ଆଜି ଆମେ ଆପଣଙ୍କୁ ଏକ ଏମିତି ଗଛ ବିଷୟରେ କହିବୁ, ଯେଉଁଥିରେ ଥିବା କ୍ୟାଲସିୟମ, ପୋଟାସିୟମ, ଆଇରନ୍ ଏବଂ କିଛି ଅନ୍ୟ ପୋଷକ ତତ୍ତ୍ୱ ସବୁ ରୋଗର ଚିକିତ୍ସା କରିବାରେ ସାହାଯ୍ୟ କରିଥାଏ। ଏହି ଗଛର ନାମ ହେଉଛି ବଥୁଆ। ତାହେଲେ ଆସନ୍ତୁ ଜାଣିବା ଏହାଦ୍ୱାରା କେଉଁ ସବୁ ରୋଗ ଠିକ ହେଉଛି। ଏହା ଆମମାନଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ଆଣ୍ଠୁ ଯନ୍ତ୍ରଣା। ଆଣ୍ଠୁ ଜନିତ କଷ୍ଟ ଭୋଗୁଥିବା ବ୍ୟକ୍ତିମାନେ ଏକ ମାସ ପାଇଁ ଯଦି ଗ୍ରାମ ବଥୁଆ ମଞ୍ଜିକୁ ମିଲି ପାଣିରେ ଫୁଟାଇ ଗରମ ଥିବା ସମୟରେ ପିଇବା ସହିତ ଏହାର ପତ୍ରକୁ ଗୁଣ୍ଡ କରି ଟିକେ ଉଷୁମ ଥିବା ସମୟରେ ଆଣ୍ଠୁରେ ବାନ୍ଧିବା ଦ୍ୱାରା ଉପଶମ ମିଳିଥାଏ। ପେଟ ରୋଗ ପାଇଁ ପ୍ରତିଦିନ ବଥୁଆ ଶାଗ ଖାଇବା ସହିତ ଏହାର ଫୁଟା ଯାଇଥିବା ପାଣିକୁ ପିଇବା ଦ୍ୱାରା ଗ୍ୟାସ ସହିତ ପେଟରେ ପଥର ଭଳି ଅନ୍ୟ ରୋଗରୁ ମୁକ୍ତି ମିଳିଥାଏ। କୋଷ୍ଠକାଠିନ୍ୟ। କିଛି ସପ୍ତାହ ପର୍ଯ୍ୟନ୍ତ ବଥୁଆ ଶାଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟତା ଦୂର ହେବା ସହିତ ପେଟ ସଫା ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଆମ ଶରୀରକୁ ଶକ୍ତି ମଧ୍ୟ ମିଳିଥାଏ। ଷ୍ଟୋନ। ପ୍ରତିଦିନ ସକାଳୁ ଗୋଟିଏ ଗ୍ଲାସ କଞ୍ଚା ବଥୁଆ ରସ ସହିତ ଚିନି ମିଶାଇ ପିଇଲେ ଆପଣଙ୍କର ଷ୍ଟୋନ ବାହାରକୁ ବାହାରି ଆସିଥାଏ। କିଡନୀ ରୋଗ। ଯଦି କୌଣସି ବ୍ୟକ୍ତିଙ୍କର ପରିସ୍ରା ରହି ରହି ଆସିବା ସହିତ କଷ୍ଟ ଅନୁଭବ ହୋଇଥାଏ, ତେବେ ତାଙ୍କୁ ବଥୁଆ ରସ ପିଇବା ଆବଶ୍ୟକ ଅଟେ। ହୃଦୟ ଜନିତ ରୋଗ। ବଥୁଆର ନାଲି ପତ୍ରକୁ ବାଟି ସେଥିରେ ସୈନ୍ଧବ ଲୁଣ ମିଶାଇ ପିଇବା ଦ୍ୱାରା ହୃଦୟ ଜନିତ ରୋଗରୁ ମୁକ୍ତି ମିଳିଥାଏ ଏବଂ ଏହାର ରାଇତା ଖାଇବା ବି ବହୁତ ଉପକାରୀ ହୋଇଥାଏ। ଓଜନ କମାଇବା। ବଥୁଆ ଶାଗରେ ଭରି ରହିଥିବା ପୋଷକ ତତ୍ତ୍ୱ ପେଟ ଭିତରର ଚର୍ବିକୁ କମାଇ ଓଜନ କମ କରିଥାଏ। ବଥୁଆ ଶାଗ ଖାଇବା ଦ୍ୱାରା ମୋଟାପଣରୁ ମୁକ୍ତି ମିଳିଥାଏ। ତେବେ ଆପଣଙ୍କୁ ଆମର ଏହି ସୂଚନା ଗୁଡ଼ିକ ଭଲ ଲାଗିଥିଲେ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରି ପେଜକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଏହିପରି ଅନେକ ଟିପ୍ସ ପାଣି ଆସିବୁ।